ଜଳ ପ୍ରଦୂଷଣର ସାଂଘାତିକ ରୂପ। ନଦୀରେ 10 କିଲୋମିଟର ଯାଏଁ ଲକ୍ଷ ଲକ୍ଷ ସଂଖ୍ୟାର ମାଛ ମରିଗଲେ। କେରଳର ଏର୍ଣ୍ଣାକୁଲମ ଜିଲ୍ଲା ତଥା ବାଣିଜ୍ୟିକ ନଗରୀ କୋଚିର ଏଲୁର ପାଖରେ ନଈ ପାଣି ପ୍ରଦୂଷିତ ହେବାରୁ ଲକ୍ଷ ଲକ୍ଷ ସଂଖ୍ୟାର ମାଛ ମରିଛନ୍ତି। ଏହା ସହ ଶତାଧିକ ଚାଷୀ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଏଲୁର ନିକଟରେ ପ୍ରବାହିତ ପେରିୟାର ନଦୀ ଜଳ ପ୍ରଦୂଷଣ ହେବା କାରଣରୁ କେଜଫିସ୍ ଫାର୍ମିଂ ବା ଆବଦ୍ଧ ମାଛ ଚାଷ କରିଥିବା ଚାଷୀମାନେ ନାହିଁ ନଥିବା କ୍ଷତି ସହିଛନ୍ତି। ତିନି ଦିନରେ ଶତାଧିକ ଚାଷୀଙ୍କର କୋଟି କୋଟି ଟଙ୍କାର ମାଛ ମରି ଭାସୁଛନ୍ତି। ଖାଲି ଏଲୁର ନୁହେଁ, ଏଡିଆର, ବାରପୂଜା, କୋଥଡ, କଦମକୁଡ଼ି, ଚେର୍ନାଲୋର ଓ କୋଟଭାଲି ନିଜ ନିଜ ଫାର୍ମରେ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଥରକୁ ଥର ଏଭଳି ଘଟଣା ଘଟୁଥିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଏର୍ଣ୍ଣାକୁଲମରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ପଚା ମାଛକୁ ନେଇ ଅଫିସ କ୍ୟାମ୍ପସରେ ଗଦା କରି ପ୍ରତିବାଦ କରିଥିଲେ। ନଦୀ ଜଳକୁ ରାସାୟନିକ ଓ ବର୍ଜ୍ୟ ପାଣି ଛାଡ଼ି ପ୍ରଦୂଷିତ କରୁଥିବା ଚାଷୀଙ୍କ ବିରୁଦ୍ଧରେ ପଦକ୍ଷେପ ନେଉନଥିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇଥିଲେ। ଚାଷୀଙ୍କ କହିବା କଥା ଯେ ଥରକୁ ଥର ଏଭଳି ଘଟଣା ଘଟୁଛି, ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଦୂଷଣ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏବେ ଅମଳ ସମୟରେ ଜଣେ ଚାଷୀ 14-15 ଲକ୍ଷ ଟଙ୍କାର କ୍ଷତି ସହିଲେ, ତେବେ ଏର୍ଣ୍ଣାକୁଲମ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।